ଗତକାଲି ରହିଥିଲା ମାଲ୍ୟଗିରି ମହୋତ୍ସବର ଶେଷ ସନ୍ଧ୍ୟା। ତିନି ଦିନ ବ୍ୟାପୀ ପାଲଲହଡ଼ା ଷ୍ଟାଡିୟମରେ ଚାଲିଥିବା ଦ୍ୱିତୀୟ ମାଲ୍ୟଗିରି ମହୋତ୍ସବର ଏହି ଉଦ୍ଯାପନୀ ଉତ୍ସବରେ ସ୍ଥାନୀୟ ଯୁବ ବିଧାୟକ ତଥା ମାଲ୍ୟଗିରି ମହୋତ୍ସବ କମିଟିର ଅଧ୍ୟକ୍ଷ ମୁକେଶ କୁମାର ପାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ଖଣି ଶିଳ୍ପ ପୂର୍ତ୍ତ ବିଭାଗ ମନ୍ତ୍ରୀ ମାନ୍ୟବର ପ୍ରଫୁଲ୍ଲ ମଲ୍ଲିକ, ସ୍ୱତନ୍ତ୍ର ଅତିଥି ରୂପେ ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଲଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ଶ୍ରୀଯୁକ୍ତ ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ କମିଟିର ଆବାହକ ଅଜିତ କୁମାର ପ୍ରଧାନ ଅତିଥିମାନଙ୍କର ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଗତ ସାଧାରଣ ନିର୍ବାଚନ ସମୟରୁ ଶାସକ ଦଳର ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ମଧ୍ୟରେ ରହିଥିବା ଫାଟ ଶେଉଳ ମାଛ ସଦୃଶ ଭିତରେ ଲୁକ୍କାୟିତ ରହିଥିବା ବେଳେ ଭାଷଣ ପ୍ରସଙ୍ଗରେ ସାଂସଦ ବିଧାୟକଙ୍କ ପାଖ ଲୋକ ବୋଲାଉଥିବା ପାଲଲହଡ଼ା ବ୍ଲକ ବିଜେଡ଼ି ସଭାପତିଙ୍କ ବିରୁଦ୍ଧରେ ସିଧାସଳଖ ଏବଂ ବିଧାୟକଙ୍କ ବିରୁଦ୍ଧରେ ପରୋକ୍ଷ ଭାବେ କଥା କଟାକଟି ଓ ବିରୁଦ୍ଧାଚରଣ ଭାଷଣ, ଏଠାରେ ଉପସ୍ଥିତ ରହିଥିବା ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଢେଙ୍କାନାଳ ପ୍ରଭୃତି ପଡ଼ୋଶୀ ଜିଲ୍ଲାର ପ୍ରାୟ 20,000ରୁ ଅଧିକ ଦର୍ଶକଙ୍କ ଆଗରେ ପ୍ରସ୍ଫୁଟିତ ହୋଇଯାଇଥିଲା। ସୂଚନାଯୋଗ୍ୟ ଯେ ନିମନ୍ତ୍ରଣ ଦିଆ ନଯାଇ ମଧ୍ୟ ସାଂସଦଙ୍କୁ ଉଦ୍ଘାଟନୀ ଓ ଉଦ୍ଯାପନୀ ଉତ୍ସବରେ ସ୍ୱତନ୍ତ୍ର ଅତିଥି କରାଯାଇଥିବା ବେଳେ ନିମନ୍ତ୍ରଣ କାର୍ଡ଼ରେ ତାଙ୍କ ନାମ ସ୍ଥାନିତ ହେବା ଘଟଣାକୁ ନେଇ କ୍ଷୁବ୍ଧ ହୋଇଯାଇଥିଲେ। ଛେଣ୍ଡିପଦା ବିଧାୟକ ଶ୍ରୀଯୁକ୍ତ ବେହେରା ମାଲ୍ୟଗିରି ନାମର ସାର୍ଥକତା ଓ ଜନସମୁଦ୍ର ଭଳି ଶାନ୍ତି ଶୃଙ୍ଖଳାର ସହିତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମନଭରି ଉତ୍ସବର ମଜା ନେଉଥିବାରୁ ଉକ୍ତ ଜାଗାକୁ ଏକ ଶାନ୍ତିପ୍ରିୟ ସ୍ଥାନ ବୋଲି ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥିମାନେ ଏହି ଉପଲକ୍ଷେ ଏକ ସ୍ମରଣିକା ଉନ୍ମୋଚନ କରିଥିଲେ ଏବଂ ମହୋତ୍ସବର ମୁଖ୍ୟ କର୍ଣ୍ଣଧାର ସାଜିଥିବା ସ୍ଥାନୀୟ ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ ଓ ଅବସରପ୍ରାପ୍ତ ପୂର୍ତ୍ତ ବିଭାଗ ଉପନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅକ୍ଷୟ କୁମାର ସାହୁଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରିଥିଲେ। ପାଲଲହଡ଼ାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ଶ୍ରୀଯୁକ୍ତ ମଲ୍ଲିକ ସମୟକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରକାଶ କରିଥିଲେ। ସେଣ୍ଟ ଜୋସେଫ ଆଦର୍ଶ ଏବଂ ନବଜ୍ୟୋତି ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତାଲଚେର ନୃତ୍ୟୟନୀ ଦ୍ୱାରା ଏବଂ ଅଭିଜିତ ମଜୁମଦାର, ଅନନ୍ୟା ଉପିନ୍ଦରଙ୍କ ସୁରଲିତ କଣ୍ଠସ୍ୱର ସାଙ୍ଗକୁ କମେଡ଼ିଆନ ଗୁଲୁଆଙ୍କ ହାସ୍ୟ ଅଭିନୟରେ ବିମୁଗ୍ଧ ହୋଇ ଦର୍ଶକମାନେ ନିଜକୁ ସମ୍ଭାଳି ନପାରି ଚାରିଆଡ଼େ ନାଚୁଥିବାର ଦେଖାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଅଭୟ ନାୟକ ଓ ଜିତା ଉପସ୍ଥାପନ କରିଥିବା ବେଳେ ପୋଲିସ ଓ ମହତାବ ହାଇସ୍କୁଲ ଛାତ୍ରଛାତ୍ରୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ବହୁତ ମାନେ ଜିଲ୍ଲା ସ୍ତରରେ ହେଉଛି ଯାହା ତା'ଠୁ ମଧ୍ୟ ଭଲ ଏଠି ହେଇଛି। ଲୋକମାନେ ବହୁତ ସଂଖ୍ୟାରେ ଆସିଛନ୍ତି ଏବଂ ପାଲଲହଡ଼ା ମଧ୍ୟ ଗୋଟେ ବିକାଶ ଆଗକୁ ଆଗଉଛି ଏବଂ ଏହାର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେବ, ବହୁତ ବିକଶିତ ହେବ। ପାଲଲହଡ଼ା ଲୋକ ସମସ୍ତେ ଭଲ ଲୋକ ଭାବୁଛି ପାଲଲହଡ଼ା ଏଇ ମହୋତ୍ସବ ସେଇ ବାର୍ତ୍ତା ଦେବ ଯେ କେମିତି ଲୋକଙ୍କର ବିକାଶ ହେବ, ଲୋକ କେମିତି ଭଲ ରହିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।